ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ରୁହନ୍ତୁ ବି, କାହିଁକି ନା ଏବେ କରୋନା ମହାମାରୀ ତ ଆସିନି, ଟିକେ ମାନେ ଡର ହାଲକା ଲାଗୁଛି, କିନ୍ତୁ ଯେତେବେଳେ କରୋନା ଆସିଥିଲା କେତେ ଡର ଥିଲା, କାହିଁକିନା ଆମରି ଘରେ ବି ହେଇଥିଲା, ସେଇଟା ମୁଁ ଫିଲ୍ କରିପାରିଛି କେମିତି କେତେ ଡର, କେତେ ଡର ଲାଗେ କ'ଣ ମାନେ ସେତେବେଳେ ଥିଲା, ବହୁତ ହିଁ ତ ଡର ଲାଗେ। ଏବେ ଟିକେ ଭଲ ଲାଗୁଛି, ଆଉ ଛୁଆମାନେ ବି ବାହାରେ ଟିକେ ବୁଲିପାରୁଛନ୍ତି, ଖେଳିପାରୁଛନ୍ତି, ଏମିତି ଘରୁ ବାହାରି ପାରନ୍ତିନି, ଯାହା ରୁମ୍ ଭିତରେ ଖେଳାଖେଳି ସବୁ କରନ୍ତି, ମାନେ କେତେ ପ୍ରୋବ୍ଲେମ, ମାନେ ବହୁତ ପ୍ରୋବ୍ଲେମ ହୁଏ। ଏବେ ତ ଛୁଆମାନେ ବାହାରେ ଖେଳୁଛନ୍ତି, ବୁଲୁଛନ୍ତି, ସାଇକେଲିଂ କରୁଛନ୍ତି, ସବୁଠି ଖେଳିପାରୁଛନ୍ତି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଥାନ୍ତୁ, ଆଉ ଲାଇକ୍ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିକି ମୋ ଛାଡ଼ିଲେ ଦେଖିପାରିବେ, ସର୍ବପ୍ରଥମ ତ ଆପଣଙ୍କ ହିଁ ପାଖକୁ ଯିବ। ସମସ୍ତେ ଭଲରେ ଥିବେ, ଆଉ ଏବେ ତ ନାନୀ ମାଛ ଭାଜୁଛନ୍ତି, ଆଜି ପଖାଳ ଖିଆଯିବ, ମାଛ ଥିଲା ବୁଧବାର ଦିନ ଆସିଥିଲା ମାଛ, ତା'ପରେ ମୁଁ ଜଣେ ନାନୀ ସେ ପଠାଇ ଦେଇଥିଲେ ପୋଖରୀ ମାଛ, ସିଏ ପଛେ ଆଜି ଭଜାଯିବ, ନାନୀ ଏବେ ଭାଜୁଛନ୍ତି ତଳେ, ମୋ ଉପରକୁ ଆସିଥିଲି ଟିକେ ବେଡ଼ସିଟ୍ ଝାଡ଼ିବା ପାଇଁ, ଏବେ ଗଲେ ଦୁଇ ଜଣ ଯାକ ତ ମିଶିକି ରୋଷେଇ କରିବୁ, ଏବେ ନାନୀ ମାଛ ଭାଜୁଛନ୍ତି, ଛୁଆମାନେ ତ ଖେଳୁଛନ୍ତି, ଚାଲନ୍ତୁ ଦେଖିବା କେମିତି ମାଛ ଭଜା ହେଉଛି, କେତେ ମାଛ ସବୁ ଫ୍ରିଜ୍ରେ ରଖିଦିଆଯାଇଥିଲା, ପୁରା ବରଫ ହେଇକି ଅଛି, ଏବେ ତାକୁ ପାଣିରେ ବହୁତ ସମୟ ଲାଗି ପକାଇ ଦେଇଥିଲେ, ଏବେ ନାନୀ ସେ ମାଛ ଭାଜୁଛନ୍ତି, ମୁଁ ଉପରକୁ ଆସିଥିଲି ବାଡ଼ି ସେଠି ଝାଡ଼ିବା ପାଇଁ, ଆସନ୍ତୁ ଦେଖିବା ମାଛ ଭଜା, ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଆଉ କମେଣ୍ଟ ଲାଇକ୍ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଏବେ ମାଛ ଭଜା। ରିଧି ମାମା ମଲେଇ ଧରିକି ବୁଲୁଛି, ଏବେ ମାଛ ଭଜା ଯାଉଛି, ଏବେ ଅଧା ଭୋଜ ସରିଲାଣି, ଏଠି ମାଛ ମୁଣ୍ଡ ଲାଞ୍ଜ ସବୁ ମାଛ ଯାଇଛି, ଲାଲ ଲାଲ ହୋଇଯାଇଛି, ମାଛରେ ଟିକେ ଆସୁନା ଆସୁଛି, ପଖାଳ ତ ଆଜି ଖାଇବେ ନିହାତି, ମାଛ ଯାଉଛି ଆହୁରି ଅଛି ଭାଜିବା ପାଇଁ, ନାନୀ ପଠାଇ ଦେଇଥିଲେ, ସେ ଧୋଇକି ବି ପଠାଇ ଦେଇଥିଲା ମାଛକୁ, ଧୋଇକି ସଫା କରିକି ପଠାଇ ଦେଇଥିଲା, ଆମେ ଖାଲି ଭାଜୁଛୁ ଘରେ, ଏଇ ମାଛଟା ଦେଖନ୍ତୁ ପୁରା ଗୋଟା ହୋଇଯାଏ, ବହୁତ ଜୋରରେ ମାଛ ଛିଟୁଛି, ତା ଫୁଟୁଛି ମାଛ ବହୁତ ଜୋରରେ, ସେଇ ମୁଁ ସବୁ ଆସୁଛି କେତେ ସାରା ମାଛ ଆସି, ଚିଙ୍ଗୁଡ଼ି ବି ଭାଜିକି ଅଛି, ବୁଧବାର ଦିନ ବି ଭଜା ଅଛି, ଫ୍ରିଜ୍ରେ ଆଉ ଟିକେ ତାକୁ ଗରମ କରିକି, ଗରମ କରିଦେବା ଟିକେ, ଆଉ ଟିକେ ଭାଜିଦେବା। ରୋଷେଇ ଏବେ ସରିଗଲା, କେତେ ସୁନ୍ଦର ଦେଖା, ତରକାରୀ ମାଛ ଭଜା, ପିଆଜ ପତ୍ର ଦେଇକି ବାଇଗଣ ଭର୍ତ୍ତା, ଏଠି ମାଛ ଝୋଳ ହେଇଛି,
ମାଛ ଝୋଳ କେତେ ସୁନ୍ଦର ଦେଖାଯାଉଛି। ରିଧି ମାମା ଘର ଭିତରେ ସାଇକେଲିଂ କରୁଛି, ଜମା ବି ଶୁଣୁନି, ଡାକିଲେ ପଢ଼ିବା ପାଇଁ ଜମା ବି ଆସୁନି। ଇଏ ଗଧୁଣୀ ଝିଅଟା ହଉ ନାଇଁ ନାଇଁ କ'ଣ କରିଦେଲେ, କ'ଣ ମିଶେଇ ଦେଲେ ଦେଖି, କ'ଣ ଚକୋଲେଟ୍ର ଷ୍ଟିକର ମାରିଛୁ ଦେଖି। ସେ କହୁଛି ମୁଁ ଯୋ କହେ ଜୟ ଜଗନ୍ନାଥ, ସେ କହୁଛି ହାଏ ଜଗନ୍ନାଥ। ଆଉ କ'ଣ କହିବାର ଅଛି କହିଦେ, କ'ଣ କହିବୁ ମାମା? କ'ଣ କରିବୁ, ଭିଡ଼ିଓ କରିବୁ ତୁ? ସେ କହୁଛି ଡାଲମା କରିବା, ସବୁ ୟୁଟ୍ୟୁବରେ ଯଦି ଦେଖେ ମାନେ ସେଇଥିପାଇଁ କହୁଛି ଡାଲମା କରିବା, ଭାତ କରିବା, ତା ଜିନିଷ ତା ଖେଳଣା ସବୁ ବାହାର କଲା, ସିଏ ଏଇଠି ସବୁ ଭର୍ତ୍ତି କରିକି ରଖିଛି, ଖେଳଣା ତାର ସବୁ ବାହାର କଲା, କହୁଛି ଦେଖେଇଦେ ସବୁ, କେତେ ଝୁଡ଼ି ସବୁ ଜିନିଷ ରଖିଛି, ଯେଉଁ ଜିନିଷ ଡଷ୍ଟବିନ୍ରେ ରହିବା କଥା ସେ ରଖିଛି। ଥିବ ଭାଙ୍ଗିଯିବ ତଳ ଆଡ଼େ, ଅଛି ତଳ ଆଡ଼େ, ତଳ ଆଡ଼େ ଦେଖେଇଦେ ତ ଯୋଉ କ'ଣ ଏଇଟା ଗିନା ମାଠିଆ କଳସି ଦେଖି ଦେଖି, ଛୋଟଟା ଦେଖା କେତେ କ୍ୟୁଟ୍ ଲାଗୁଛି, କ୍ୟୁଟୁ ଗ୍ଲାସ ଦେଖି, ଠାକୁରଙ୍କ ଜିନିଷ ବି ଆଣିଛୁ ହେରି, ଗାଡ଼ି ଆଉ କ'ଣ ଭିତରେ ରଖିଛୁ, ଦାନ୍ତ କାଠି, ଏଟା ରିଧି ମାଡ଼ ଖାଇବ, ଖରାପ କଥା କୁହନ୍ତି ବୁଢା ଆସିଲେ ନେଇଯିବ, ବୁଢା ଆସିବ ନାଇଁ ନାଇଁ ଆଜି ରିଧି ମାମା ତା ନନା ଡ୍ରେସ୍ ପିନ୍ଧିଛି, ସବୁବେଳେ ନନା ଡ୍ରେସ୍ ପିନ୍ଧିବ କହୁଛି, ସବୁ ଜିନିଷ ବାହାର କରିକି କେମିତି ରୁମ୍ ସାରା ପକେଇଛି। ମୁଁ ତ କହିଲି ମୋ ଲୁଗା ପିନ୍ଧିକି ବସିଛି,
ବୋ ହୋଇଛୁ ବୋ ସାଇକେଲରେ ଯାଉଛି ଶାଶୁ ଘରକୁ କାହାକୁ ନମସ୍କାର କରିବୁ ଏମିତି ବସିଛୁ ଲୁଗା ପିନ୍ଧିକି ପାଗାଳି ଏଟା ମୋ ପାଗାଳିଟା କି ଗୋଟେ ଗୀତଟା ଗାଇଲୁ ମାମା ସେ ଗୀତ ଗାଉଛି ରିଧି ଗୀତ ଗାଉଛି ହାଏ ରାନୀ ଆଉ କଣ ଶିଖିଛୁ କି ଶାଶୁ ଘର ଆଇଲା ଶାଶୁ ଘର ଆଇଲା